सर चना के बेसन लाल के व्यापार करते हैं, हमें इसमें 4 रुपये पीस देते हैं दुकान वाला 5 रुपये मर्जी होता है, 6 रुपये मर्जी है उसका मर्जी बेचने का, जैसा दुकान वैसा दाम है। बड़ा दुकान में जाने से 7 रुपये भी लड्डू मिलेगा, 5 रुपये मिलेगा, नीचे से हमें 4 रुपये पीस देते हैं सबको। ये तो खाने के लायक नहीं है जो बता रहे हैं सर, आप चेक करने का चीज़ चेक करिए सर, खाने का जो हम तो जानते हैं बना रहे हैं सर, इसमें तो चेक करने का चीज़ चेक करिए, हम तो चीनी या तेल यही बेसन से बना रहे हैं। पानी वानी सब नहीं? हाँ पानी तो सप्लाई पानी से बनाते हैं सर, तो थोड़ा बहुत 10-5 किलो का ऑर्डर देता है तो बनाते हैं क्या, एनी टाइम बनाते हैं क्या? मैदा में नहीं, मैदा में तो बनाते नहीं सर, जो बेसन बेसन जैसा मिलेगा मार्केट में वैसा बनाएंगे, अगर मैदा क्या मिसाएंगे हम तो इतना सस्ते में कैसे लड्डू? हम तो 4 रुपये 25 ग्राम के लड्डू कितना पीस दे सकते हैं सर, 4 रुपये पीस कितना दे सकते हैं? ओके 50 ग्राम का हो तो 30 ग्राम का लड्डू है, कितना किलो में, 1 किलो में 800 ग्राम ठहरेगा सर। ଦେଖନ୍ତୁ ଆମର କମ୍ପ୍ଲେନ୍ ଥିଲା ଯେ ଏ ଯେଉଁ 3 ଟଙ୍କାରେ ଲଡ଼ୁ ମିଳୁଛି, ଯେଉଁଟାକି ଏଇଠୁ ଆସିଲା ଯେ ଆମେ ଯେଉଁ ଦୋକାନକୁ ଟାଉନରେ ଧରିଲୁ, ସେ କହିଲା ଯେ ଆମେ ଏଇଠୁ ଆଣୁଛୁ ସୋର୍ସଟା, ଏଇଟା ଏଠି ଆମେ ଦେଖିଲୁ ଯାହା ଆକ୍ଚୁଆଲି ଯାହାଟା ଦେଖନ୍ତୁ ଆପଣ ନର୍ମାଲ ଲଡ଼ୁ ହେଉଛି କ'ଣ ନା ଯେଉଁ ଆପଣଙ୍କ ବେସନ ଘିଅରେ ପଡ଼ିବ ହେବ, ଏମାନେ କ'ଣ କରୁଛନ୍ତି ମଇଦା, ମଇଦାଟା ହେଉଛି ଶସ୍ତା 3 ଭାଗରୁ ଭାଗେ ରେଟ୍, ଏବଂ ତା ଦେହରେ ଆରାରୁଟ୍ ମିଶାଉଛନ୍ତି, ମିଶେଇକି ସେଇଟା ଅଠା ଧରିଲା ବାଇଣ୍ଡିଙ୍ଗ ହେଲା, ବାଇଣ୍ଡିଙ୍ଗ ହେଲା ପରେ ସେମାନେ ତା ଦେହରେ କଲର୍ ମିଶାଇ ଦେଉଛନ୍ତି, ଆପଣ ଦେଖିଲେ ଧଳା ଦେଖାଉଛି ନାଲି ଦେଖାଉଛି, କଲର୍ ମିଶିଲା ବା ଲଡ଼ୁ ହେଇଗଲା, ତେଣୁ ସେଇଟାକୁ କେହି ଆଉ ସାଧାରଣ ଆମର ଗ୍ରାହକ ଜାଣିପାରିବେନି, ଆମେ ତ ଜାଣିଲୁ ଲଡ଼ୁ ମାଗିଲୁ, ତେଣୁ ଦୀପାବଳି ବର୍ତ୍ତମାନ ଘରେ ଘରେ ମିଠା ଟିକେ ସାଧାରଣତଃ ହୁଏ, ତେଣୁ ସେ ଭିତରେ ବର୍ତ୍ତମାନ ତାଙ୍କର ସେୟା ବର୍ତ୍ତମାନ ବହୁତ ଭାବରେ ବଢ଼ିଯିବ। ଦେଖନ୍ତୁ ଆମର କମ୍ପ୍ଲେନ୍ ଥିଲା ଯେ ଏ ଯେଉଁ 3 ଟଙ୍କାରେ ଲଡ଼ୁ ମିଳୁଛି, ଯେଉଁଟାକି ଏଇଠୁ ଆସିଲା ଯେ ଆମେ ଯେଉଁ ଦୋକାନକୁ ଟାଉନରେ ଧରିଲୁ, ସେ କହିଲା ଯେ ଆମେ ଏଇଠୁ ଆଣୁଛୁ ସୋର୍ସଟା, ଏଇଟା ଏଠି ଆମେ ଦେଖିଲୁ ଯାହା ଆକ୍ଚୁଆଲି ଯାହାଟା ଦେଖନ୍ତୁ ଆପଣ ନର୍ମାଲ ଲଡ଼ୁ ହେଉଛି କ'ଣ ନା ଯେଉଁ ଆପଣଙ୍କ ବେସନ ଘିଅରେ ପଡ଼ିବ ହେବ, ଏମାନେ କ'ଣ କରୁଛନ୍ତି ମଇଦା, ମଇଦାଟା ହେଉଛି ଶସ୍ତା 3 ଭାଗରୁ ଭାଗେ ରେଟ୍, ଏବଂ ତା ଦେହରେ ଆରାରୁଟ୍ ମିଶାଉଛନ୍ତି, ମିଶେଇକି ସେଇଟା ଅଠା ଧରିଲା ବାଇଣ୍ଡିଙ୍ଗ ହେଲା, ବାଇଣ୍ଡିଙ୍ଗ ହେଲା ପରେ ସେମାନେ ତା ଦେହରେ କଲର୍ ମିଶାଇ ଦେଉଛନ୍ତି, ଆପଣ ଦେଖିଲେ ଧଳା ଦେଖାଉଛି ନାଲି ଦେଖାଉଛି, କଲର୍ ମିଶିଲା ବା ଲଡ଼ୁ ହେଇଗଲା, ତେଣୁ ସେଇଟାକୁ କେହି ଆଉ ସାଧାରଣ ଆମର ଗ୍ରାହକ ଜାଣିପାରିବେନି, ଆମେ ତ ଜାଣିଲୁ ଲଡ଼ୁ ମାଗିଲୁ, ତେଣୁ ଦୀପାବଳି ବର୍ତ୍ତମାନ ଘରେ ଘରେ ମିଠା ଟିକେ ସାଧାରଣତଃ ହୁଏ, ତେଣୁ ସେ ଭିତରେ ବର୍ତ୍ତମାନ ତାଙ୍କର ସେଲ୍ଟା ବର୍ତ୍ତମାନ ବହୁତ ଭାବରେ ବଢ଼ିଯିବ। କଟକରେ ସେଇଟା ପାଇଁ ଆମେ ଡାଟା ନେଉଛୁ ତାଙ୍କ ପାଖରୁ ଯେ ସେମାନେ ନିଶ୍ଚିନ୍ତ ଭାବରେ ସିଜ୍ କରାହେବ, ଏଇଟା 100%, ଯେହେତୁ ଏଇଟା ଧୋଇଲୁ ତାଙ୍କୁ କୌଣସି କ୍ଷମା କରିବାର ପ୍ରଶ୍ନ ଉଠୁନି, ଆମେ ଚାହୁଁଛୁ ଲୋକ ସଠିକ୍ ଖାଦ୍ୟ ଖାଆନ୍ତୁ, ରେଟ୍ ଯାହା ନିଅ ପଛେ କିନ୍ତୁ କ୍ୱାଲିଟିରେ କୌଣସି ପ୍ରକାର ଆମେ ଆଡ଼ଜଷ୍ଟ କରିପାରିବୁନି। ଏ ଧାରାବାହିକ ଚାଲିବ ଏବଂ ଆଗାମୀ ଦିନ ଦେଖିବେ ବଡ଼ ବଡ଼ ମିଠା ଦୋକାନରେ ମଧ୍ୟ ଚଢ଼ଉ ଜାରି ରହିବ। ଲୋକଙ୍କୁ ଭଲ ଜିନିଷ ଦିଅ, ତମ ବିହାରୁ ଆସିକି ଲୋକଙ୍କୁ ଓଡ଼ିଶା ଲୋକ ମାରନି, ନାଇଁ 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 ତମ ପୁଅକୁ ମନା ହେଇଛି ଯେ ଏ ଜିନିଷ ତିଆରି କରନି, ନାଇଁ ମୁଁ ହାତ ଧରୁଛି ଗୋଟେ ଆସୁଛି ତ ଆପଣ ବସିଛନ୍ତି ଚେୟାର ସାତ ବସ୍ତା ଲଡୁ ବାହାରିବ ରାମ ମହାରାଜରେ ର ର ର
ଶୁଣନ୍ତୁ, କେଏଫ୍ସିଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଯେଉଁଟାକି ୟଙ୍ଗ ମାସ୍ ବହୁତ ଡିମାଣ୍ଡ କେଏଫ୍ସିରେ ଖାଆନ୍ତି, ତେଣୁ ତା ଉପରେ ଗୋଟେ କମ୍ପ୍ଲେନ୍ ଥିଲା ଆମର, ଆମ ପାଖରେ ଥିଲା, ତେଣୁ ସେ ପରିପ୍ରେକ୍ଷୀରେ ଚଢ଼ଉ କଲୁ। ଆମେ ଦେଖିଲୁ ଯେ ଗୁଡ଼ାଏ ଏକ୍ସପାୟରି ବନ୍ ଯେଉଁଟାକି ସେମାନେ ତିଆରି କରୁଛନ୍ତି ସବୁ ଆଇଟମ୍, ସେଇଟା ପୁରା ପାଇଲୁ ସଫିସିଏଣ୍ଟ ଗଦା ଗଦା ପାଇଲୁ, 30-40 କିଲୋ ବୋଇଲୁ। ତାପରେ ଯେଉଁ ଚିକେନ୍ ଲେଗ୍ ପିସ୍ ରଖିଛନ୍ତି ଯେଉଁଟାକ ମାଇକ୍ରୋୱେଭ୍ରେ, ସେଇଟା ଦେଖିଲା ବେଳକୁ ତାଦେହରେ ଡେଟ୍ ନାହିଁ, ତେଣୁ ସେମାନେ ଆଜି ନହେଲେ ବି କାଲି ବିକିପାରିବେ, ତେଣୁ ସେଇଟା ମଧ୍ୟ ସିଜ୍ କରାଗଲା। ତାଙ୍କର ଟ୍ରେଡ୍ ଲାଇସେନ୍ସ 2 ବର୍ଷର ସେମାନେ ଦେଖାଇ ପାଇଲେନି, ତେଣୁ ତାଙ୍କ ମ୍ୟାନେଜରକୁ ଯିଏ ହେଡ୍ ସେଠିକାର ତାଙ୍କୁ କୁହାଯାଇଛି ସେ ଲାଇସେନ୍ସ ଧରିକି ଆସି ସନ୍ଧ୍ୟାବେଳେ ପହଞ୍ଚିବ। ତାଙ୍କୁ ନୋଟିସ୍ ମଧ୍ୟ ଆମେ ଦେଇଦେଇଛୁ ଅନ୍ ଦି ସ୍ପଟ୍, ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସାମ୍ପୁଲ୍ ନିଆ ହୋଇଛି, ସାମ୍ପୁଲ୍ ଆସିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। हम तो असल मेरा माँ, हमें मेरा भाई है, दो लोग। हाँ, दो लोग। और ये सब इतना साफ हो गया एक दिन में, आज पूरा तो तुम्हारा खाली फाती था, हमें सब बड़ा है, ये सब साफ हो गया है। तो भाई रे को सागर को सुन, तो खाली कागज दिया मालूम जो बोला है तो उसको।